ଜୟ ମା ତାରାତାରିଣୀ। ବହୁତ ଦିନ ପରେ ଆଜି ମୋର ଇଚ୍ଛା ପୂରଣ ହେବାକୁ ଯାଉଛି, ଯାହାକି ମାଆଙ୍କର ଡକରା ଆସିଗଲା। ଆମେ ବାହାରି ଯାଇଥିଲୁ ତାରାତାରିଣୀ ମନ୍ଦିର, ଯେଉଁଟାକି ଋଷିକୁଲ୍ୟା ନଦୀ କୂଳରେ ଗଞ୍ଜାମ ଜିଲ୍ଲାରେ ପାହାଡ଼ ଉପରେ ମା ବସିଛନ୍ତି। ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ସେଠି ଆମେ ଭୋଗରାଗ କିଣିଲୁ। କିଣିଲା ପରେ ସେଠି ତ ଏତେ ମାଙ୍କଡ଼ ଯେ ଆମକୁ ବ୍ୟାଗ୍ରେ ଭୋଗ ନେବାକୁ ପଡ଼ିଲା, ନହେଲେ ମାଙ୍କଡ଼ ଟେକିକି ଭୋଗ ସବୁ ନେଇ ପଳେଇବ। ତାପରେ ଏଇ ପାହାଡ଼ ଉପରକୁ ଯିବାକୁ ହେଲେ ଆମକୁ ରୋପୱେରେ ଯିବାକୁ ହେବ, ନହେଲେ ବସ୍ରେ, ନହେଲେ ଚାଲି ଚାଲି। ଚାଲି ଚାଲି ତ ଯିବାକୁ ସମ୍ଭବ ନୁହେଁ, କାହିଁକିନା ବହୁତ ପାହାଚ, ହଜାରେ ପାହାଚ, ଆମେ ଚାଲିବା ସମ୍ଭବ ନୁହେଁ। ସେଥିପାଇଁ ଆମେ ରୋପରେ ଯିବା ପାଇଁ ଗଲୁ। ଏଠି ରୋପରେ ଗଲୁ, ଏତେ ଭିଡ଼ ଥିଲା ଯେ ଠିଆ ହେଇ ଏମାନଙ୍କୁ ସେ ଭୋକ ଲାଗିଲା, ଏମାନେ ଖାଇବା। ମୋତେ ତ ବହୁତ ଡର ଲାଗୁଥିଲା। ମୁଁ ମାଆଙ୍କ ନାଁ ମନେ ମନେ ଧରି ଧରି ଉପରକୁ ଉଠିବା ଆରମ୍ଭ କଲି। ଭାବିଲି, ମଝିରେ ମଝିରେ ଭାବୁଥାଏ, ଯଦି ଏ ରୋପଟା ଛିଡ଼ିଯିବ ତାହେଲେ ଆମର ଅବସ୍ଥା କ'ଣ ହେବ? କେତେ ଉପରେ ଆମେ ବସିଛୁ। ମୁଁ ତ ତଳକୁ ଅନେଇଲାକୁ ମୋତେ ଡର ଲାଗୁଥିଲା। ମୋ ଭାଇ କହୁଥାଏ, ଜମା ଡରନି, କିଛି ହେବନି। ମୁଁ ଖାଲି ମାଆଙ୍କୁ ମନେ ମନେ ବହୁତ ଦିନର ଇଚ୍ଛାଟା ଥିଲା ଏଇଥିରେ ବସିବାକୁ। ଆଜି ମୋର ଇଚ୍ଛାଟା ପୂରଣ ହେଇଯାଇଛି। ମୁଁ ସବୁବେଳେ ଭାବେ, ଆସିବି କୋଉଦିନ ଏଇଥିରେ ଟିକେ ବସିବି। କାହାକୁ କହୁଛୁ ତୁ? ମାନେ ଭାବେ, ମୁଁ କହୁଛି ତତେ। ମୁଁ ସବୁବେଳେ ଭାବେ ଯେ କୋଉଦିନ ଆସିବି, ରୋପରେ ଟିକେ ବସିବି। ଆମେ ସେଇ ବ୍ରିଜ ଫାଇନାଲି ଆମେ ପହଞ୍ଚିଗଲେ ଓହ୍ଲେଇ ପଡ଼ିବାକୁ। ପହଞ୍ଚିଲା ପରେ ଗୋଟେ ବଡ଼ ନିଶ୍ୱାସ ମାରି ଆମେ ଆଗେଇ ଚାଲିଲୁ ମାଆଙ୍କୁ ଦର୍ଶନ ପାଇଁ। ମାଆଙ୍କୁ ଦର୍ଶନ କରିବାକୁ ଗଲା ବେଳକୁ ଏତେ ମାଙ୍କଡ଼ ଯେ ମୋତେ ତ ଡର ଲାଗୁଥାଏ, କାଳେ ସେ ମୋ ମାଉସୀ କହୁଥାନ୍ତି, ଫୋନ୍ ଥୋଇଦିଅ, ନହେଲେ ଫୋନ୍ ବି ମାଙ୍କଡ଼ ନେଇଯିବ। ତାପରେ ଆମେ ପହଞ୍ଚିଲୁ ମାଆଙ୍କ ଦର୍ଶନ ପାଇଁ। ମା ଏଠି ବସିଛନ୍ତି ଦୁଇ ଭଉଣୀ, ତାରା ଆଉ ତାରିଣୀ। ଯାହା ହଉ, ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରି। ମୋତେ ବହୁତ ଦିନର ଇଚ୍ଛା ଥିଲା, ମୋର ପୂରଣ ଆଜି ହେଇଗଲା। ମାଆଙ୍କୁ ମୁଣ୍ଡିଆଟେ ମାରି ମାଆଙ୍କ ପାଖରେ ମୋ ନିଜର ମନ କଥା ଜଣେଇଲି। ଏଠି ମୁଁ ଶୁଣିଛି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ଯିଏ ଯାହା ମାନସିକ କରେ ତାହା ହିଁ ପାଇଥାଏ। ଆଉ ମୁଁ ତ ମୋ ମନ କଥା ମାଆଙ୍କୁ ଜଣେଇକି ଆସିଲି। ଆଉ ଆପଣମାନେ ବି ଯାଆନ୍ତୁ, ଆପଣଙ୍କର ମନ କଥା ମାଆଙ୍କୁ ଜଣେଇ ଆସନ୍ତୁ। ମା ଭୂତ ହେଲାଣି। ସବୁ କଷ୍ଟ ମାଉସୀ ପୁରା କଣ ଲେଖା ହେଇଛି ତମର? ଶ୍ରୀ ରାଧେ ରାଧେ। ରାଧେ ରାଧେ। ପଳେଇ ଆଇଲୁ ଆମେ ଆଜି ତାରା ତାରିଣୀ। ଅକ୍ଷରେ ନିଜର ମନ କଥା ଜଣେଇ ମାନସିକ ଡୋର ଗୋଟେ ବାନ୍ଧି ଦେଇ ଆସିଛି। ଦେଖିବା ମା ମୋର କେବେ ମାନସିକ ପୂରଣ କରୁଛନ୍ତି। ଜୟ ମା ତାରିଣୀ ଲେଖି ଜଣେ ବୁଢ଼ୀ ମାଉସୀ ବହୁତ ବଢ଼ିଆ ଦହି ପାଣି ଦେଉଛନ୍ତି। ଆପଣମାନେ ଯିଏ ବି ଯାଉଛନ୍ତି, ଏଇ ମାଉସୀଙ୍କ ପାଖରୁ ଦହି ସରବତ ପିଅନ୍ତୁ, ବହୁତ ଭଲ ଲାଗିବ। ବହୁତ ଟେଷ୍ଟ ଅଛି ମାଉସୀଙ୍କର। ଯାହା ହଉ, ଏଇ ବୟସରେ ମାଉସୀ ବହୁତ କଷ୍ଟ କରୁଛନ୍ତି। ମୋତେ ଦେଖି ତ ବହୁତ ଦୁଃଖ ଲାଗିଲା ଆଉ